ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କାହାର ପାପ ଯୋଗୁଁ ଆଜି ନାରୀମାନେ ଋତୁସ୍ରାବର କଷ୍ଟ ଭୋଗ କରୁଛନ୍ତି, ବୃକ୍ଷମାନେ ଅଫଳନ୍ତି ହୋଇ ରହୁଛନ୍ତି, ପୃଥିବୀ ମାତା ସମସ୍ତଙ୍କର ମଳମୂତ୍ରକୁ ଧାରଣ କରୁଛନ୍ତି, 12 ମାସରେ ମାସମାନଙ୍କ ମଧ୍ୟରେ 5 ଦିନ ଶ୍ରବଣା ପଡ଼ୁଛି, ନଦୀମାନେ ସେହି ପାପ ପ୍ରଭାବରୁ ଶୁଖି ଯାଉଛନ୍ତି ଏବଂ ଅଗ୍ନିରେ ଧୂଆଁର ପ୍ରଭାବ ରହୁଛି। କ'ଣ ରହିଛି ଏହାର ପୌରାଣିକ କାରଣ? ଯେତେବେଳେ ବୃତ୍ତାସୁର ନାମକ ଅସୁର ସ୍ୱର୍ଗପୁରରେ ଆତଙ୍କ ସୃଷ୍ଟି କରିଥିଲା, ସେତେବେଳେ ଦେବରାଜ ଇନ୍ଦ୍ର ଭୟଭୀତ ହୋଇ ବ୍ରହ୍ମଦେବଙ୍କ ପାଖକୁ ଯାଇଥିଲେ। ବ୍ରହ୍ମଦେବ ଇନ୍ଦ୍ରଙ୍କୁ ବୃତ୍ତାସୁର ବଧର ଉପାୟ କହିଥିଲେ। ଦଧିଚି ନାମକ ଏକ ଋଷିଙ୍କ ଅସ୍ଥିରେ ଏକ ବଜ୍ର ତିଆରି ହୋଇଥିଲା। ସେହି ବଜ୍ର ଅସ୍ତ୍ର ସାହାଯ୍ୟରେ ଦେବରାଜ ଇନ୍ଦ୍ର ବୃତ୍ତାସୁରଙ୍କୁ ବଧ କରିଦେଲେ। ବୃତ୍ତାସୁର ବ୍ରାହ୍ମଣ ଋଷିଙ୍କ ପୁତ୍ର ଥିଲେ, ତେଣୁ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ପାତକ ଲାଗିଲା। ଏହି ପାପର ପ୍ରଭାବରେ ଇନ୍ଦ୍ର ଶକ୍ତିହୀନ ହୋଇ ସ୍ୱର୍ଗଲୋକକୁ ଆଉ ଶାସନ କରିପାରିଲେ ନାହିଁ। ଶେଷରେ ସେ ଯାଇ ନିଜକୁ ମାନସରରେ ଲୁଚାଇ ରଖିଲେ। ଇନ୍ଦ୍ରଙ୍କ ବିହୀନେ ସୃଷ୍ଟି ପାଳନ ହୋଇପାରିଲା ନାହିଁ। ଫଳରେ ଅନ୍ୟାୟ, ଅତ୍ୟାଚାର, ପାପାଚାର ବଢ଼ି ଚାଲିଲା। ପୃଥିବୀ ଶସ୍ୟ ଏବଂ ଫଳବିହୀନ ହୋଇଗଲା। ଏହା ଦେଖି ବ୍ରହ୍ମଦେବ ବହୁତ ଦୁଃଖିତ ହୋଇଗଲେ। ବ୍ରହ୍ମଦେବ ଇନ୍ଦ୍ରଙ୍କ ପାଖକୁ ଯାଇ ତାଙ୍କ ପାପ ମୋଚନ ପାଇଁ ଉପାୟ ଚିନ୍ତା କଲେ। ବ୍ରହ୍ମଦେବ 6ଟି ଜାଗାରେ ଇନ୍ଦ୍ରଙ୍କ ବ୍ରହ୍ମହତ୍ୟା ପାପ ଦୋଷକୁ ସ୍ଥାନ ଦେଲେ ଏବଂ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ପାପ ଦୋଷରୁ ମୁକ୍ତ କଲେ। ପ୍ରଥମରେ ସେ ନାରୀମାନଙ୍କ ଦେହରେ ଏହି ପାପକୁ ସ୍ଥାନ ଦେଲେ। ପ୍ରତି ମାସର 15 ଦିନରେ ନାରୀମାନେ ଋତୁବତୀ ହେବେ ଏବଂ 7 ଦିନ ପର୍ଯ୍ୟନ୍ତ ନାରୀମାନଙ୍କ ଦେହରେ ଏହି ପାପ ରହିବ। ଏହି 7 ଦିନ ପର୍ଯ୍ୟନ୍ତ ନାରୀମାନେ ଅପବିତ୍ର ରହିବେ। ଦ୍ୱିତୀୟରେ ବ୍ରହ୍ମଦେବ ଇନ୍ଦ୍ରଙ୍କ ବ୍ରହ୍ମହତ୍ୟା ପାପକୁ ଅଗ୍ନିରେ ଧୂଆଁ ରୂପରେ ରଖିଲେ। ତୃତୀୟରେ ବୃକ୍ଷମାନଙ୍କଠାରେ ଏହି ପାପକୁ ରଖି ସେହି ବୃକ୍ଷମାନଙ୍କୁ ଅଫଳନ୍ତି ବୃକ୍ଷ କଲେ। ଚତୁର୍ଥରେ ପୃଥିବୀରେ ସବୁ ଜୀବଙ୍କ ମଳମୂତ୍ରରେ ଏହି ପାପକୁ ରଖିଲେ ଏବଂ ପୃଥିବୀରେ ସମସ୍ତେ ମଳତ୍ୟାଗ କଲେ। ପଞ୍ଚମରେ କିଛି ନଦୀମାନଙ୍କୁ ଏହି ପାପ ପ୍ରଦାନ କଲେ, ଯାହା ପ୍ରଭାବରେ ନଦୀମାନେ ଶୁଖିଗଲେ। ଷଷ୍ଠରେ ପ୍ରତି ମାସରେ 5 ଦିନ ଶ୍ରବଣା ଆଦି କଲେ। ଏହି ପାପ ଫଳରେ ଶ୍ରବଣାରେ ତୃଣ ଆଉ ବୃକ୍ଷ ଛେଦନ କରାଯାଏ।